କୋଭିଡ୍ କଟକଣା ଭିତରେ ରାଜଧାନୀରେ ଖୋଲିଲା ଆହାର କେନ୍ଦ୍ର। ସ୍ମାର୍ଟ ସିଟିରେ 7ଟି ସ୍ଥାନରେ ଆଜି ଆହାର କେନ୍ଦ୍ର ଖୋଲିଛି। କେବଳ ହସ୍ପିଟାଲର 5ଟି ସ୍ଥାନରେ ଆହାର କେନ୍ଦ୍ର ଖୋଲାଥିବା ବେଳେ ବାକି କେନ୍ଦ୍ରଗୁଡ଼ିକ କରୋନା ପାଇଁ ବନ୍ଦ ରହିଥିଲା। ତେବେ ଆଜି ବରମୁଣ୍ଡା ବସ୍ଷ୍ଟାଣ୍ଡ, ନୟାପଲ୍ଲୀ ୟୁନିଟ୍ 2, ମାଳିସାହି କଳ୍ପନା ଛକ, ମଞ୍ଚେଶ୍ୱର ଓ ମାଷ୍ଟର କ୍ୟାଣ୍ଟିନ୍ରେ ଆହାର କେନ୍ଦ୍ର ଖୋଲିଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇ ଆହାର କେନ୍ଦ୍ରଗୁଡ଼ିକ ଖୋଲାଯାଇଥିବା କହିଛନ୍ତି ବିଏମ୍ସି ଡେପୁଟି କମିଶନର। ଆକ୍ଚୁଆଲି କୋଭିଡ୍ କଟକଣା ପାଇଁ କି କେବଳ 5ଟି ଆହାର ସେଣ୍ଟର ଆମର ଭୁବନେଶ୍ୱରରେ ଓପନ୍ ଥିଲା। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ 7ଟି ଆହାର ସେଣ୍ଟର୍ସ ଆଜିଠୁ ଓପନ୍ କରାଯାଇଛି। ଏଥିରେ ଓମେନ୍ SHG ଭଉଣୀମାନଙ୍କୁ, ମାଆ ଭଉଣୀମାନଙ୍କୁ ଏଥିରେ ଡିଷ୍ଟ୍ରିବ୍ୟୁସନ୍ କରିବା ଦାୟିତ୍ୱ ଦିଆଯାଇଛି। ଆଉ ଦେଖନ୍ତୁ ସୁରୁଖୁରୁରେ ଲୋକମାନେ ଆମର ବି ଆଜି ଚାଲିଛି। ଆମର ଜମାଦାରମାନେ ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ପ୍ଲାଷ୍ଟନ୍ ଫାଉଣ୍ଡେସନ୍ର ମ୍ୟାନେଜର ଅଛନ୍ତି, ଆମର CO ମ୍ୟାଡ଼ାମ୍ ଅଛନ୍ତି। ବର୍ତ୍ତମାନ ଯେଉଁ ଲୋକ ଆସିବେ ସମସ୍ତଙ୍କୁ କୁହାଯାଇଛି ସେମାନେ ମାସ୍କ ପିନ୍ଧିକିନି ଭିତରେ ପ୍ରବେଶ କରିବେ, ୱାଶ୍ ବେସିନ୍ରେ ଭଲ ଭାବେ ହାତ ଧୋଇବେ ଏବଂ ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବୁଲ୍ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଖାଦ୍ୟ ଗ୍ରହଣ କରିବେ। ହଁ, ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମେ 5 ଟଙ୍କା କରୋନା କଟକଣା ତ ନିହାତି ମାନିବା ଆବଶ୍ୟକ ଅଛି, ମାନିକିରି ଚଳିବା ନିହାତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଖାଇବାକୁ ଆସିବୁ, ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଖାଦ୍ୟ ନେଇକିରି ଖାଇବୁ। ଅନ୍ୟପଟେ ଆହାର କେନ୍ଦ୍ରଗୁଡ଼ିକ ଖୋଲିବା ପରେ ଆଜି ପ୍ରଥମ ଦିନରେ ପ୍ରବଳ ଭିଡ଼ ଜମିଛି। ଆହାର କେନ୍ଦ୍ରଗୁଡ଼ିକରେ ସାମାଜିକ ଦୂରତ୍ୱ ସହ ସାନିଟାଇଜେସନ୍ର ବ୍ୟବସ୍ଥା କରାଯାଇଛି। ଦୀର୍ଘ 8 ମାସ ପରେ ଆହାର କେନ୍ଦ୍ରର କର୍ମଚାରୀମାନେ କାମରେ ଯୋଗ ଦେଇଛନ୍ତି। ବହୁତ ଦିନ ପରେ ଆହାର କେନ୍ଦ୍ରଟା ଖୋଲିବାରୁ ବହୁତ ଭଲ ଲାଗୁଛି, କାରଣ ସମସ୍ତେ ପାଇବେ, କମ୍ ପଇସାରେ ଖାଦ୍ୟ ଖାଇପାରୁଛନ୍ତି। ଏବଂ ଏବେ କରୋନା ପରେ ଖୋଲିବାରୁ ଲୋକମାନେ ଟିକିଏ ଜାଣିନାହାନ୍ତି, ଆଜି ବୋଧ ହୁଏ ମାନେ ବହୁତ ଜାଣିନାହାନ୍ତି ଖୋଲିଲା ବୋଲି। ଖୋଲିଲା ପରେ ଏଇ ଜାଗାରେ ଟିକିଏ ଭିଡ଼ ହେଲା ମାନେ ଲୋକମାନେ, ଯେଉଁ ଗରିବ ଲୋକମାନେ ବା ଯେଉଁମାନେ ବାହାରୁ ଆସୁଛନ୍ତି ଏଥିପାଇଁ, ସେମାନେ ଟିକିଏ ଉପକୃତ ହେବେ। ଏବଂ ଏଠି କରୋନା କଟକଣା ସମସ୍ତଙ୍କୁ କହିବୁ ଯେ କରୋନା କଟକଣା ମାନିକି ଚଳିବେ। ଏ କେନ୍ଦ୍ରରେ ଆଜି ପ୍ରଥମ ଥର ପାଇଁକା କେନ୍ଦ୍ର ଆହାରରେ ଜଏନ୍ ହୋଇଛୁ, ସକାଳ 10ଟାରୁ ଆସିଛୁ। ବର୍ତ୍ତମାନ ତ ଆରମ୍ଭ ହେଲା, ବହୁତ ଦିନ ହେଲା ବନ୍ଦ ଥିବା ହେତୁ ଟିକିଏ ପରିଶ୍ରମର କାମ ହୋଇଛି, ବର୍ତ୍ତମାନ ଆଗକୁ ଭଲ ହେବ ମୁଁ ଚାହୁଁଛି। କରୋନା ପାଇଁ ଆହାର କେନ୍ଦ୍ର ବନ୍ଦ ଥିବାରୁ ଅନେକ ଗରିବଙ୍କ ମୁହଁରେ ଦୁଇ ମୁଠା ଦାନା ପଡ଼ିବା କଷ୍ଟକର ହୋଇପଡ଼ିଥିଲା। ତେବେ ଆଜି କେନ୍ଦ୍ରଗୁଡ଼ିକ ଖୋଲିବା ପରେ ଗରିବଙ୍କ ମୁହଁରେ ହସ ଫେରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।